ଆପଣ କରୋନା କଟକଣା ସରିଲା ପରେ ଯଦି କମ୍ ଟଙ୍କା ଖର୍ଚ୍ଚ କରି କୌଣସି ଭଲ ଜାଗାକୁ ବୁଲିବାକୁ ଚାହୁଁଛନ୍ତି ତେବେ ନେପାଳ ଯାଆନ୍ତୁ। କମ୍ ଦାମରେ ଏଠାରେ ପର୍ବତ ଶିଖର, ଟ୍ରାକିଂ, ପାରାଗ୍ଲାଇଡିଂ ସହ ବୋଟିଂର ମଜା ନେଇପାରିବେ। ତାହା ଛଡ଼ା ନେପାଳୀ କଳା ସଂସ୍କୃତି ଓ ବୌଦ୍ଧ ଧର୍ମ ବିଷୟରେ ଅନେକ କିଛି ଜାଣିବାର ସୁଯୋଗ ମଧ୍ୟ ପାଇପାରିବେ। ଭାରତର ପଡ଼ୋଶୀ ଦେଶ ହୋଇଥିବାରୁ ଏଠିକି ବୁଲିଗଲେ ଭାରତୀୟମାନଙ୍କୁ ବହୁତ କମ୍ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା ନେପାଳ ଗଲେ କେଉଁ କେଉଁ ଜାଗା ବୁଲିବେ। ନେପାଳର ରାଜଧାନୀ କାଠମାଣ୍ଡୁକୁ ଆପଣ ଉଭୟ ଟ୍ରେନ୍ ଓ ଉଡ଼ାଜାହାଜରେ ଯାଇପାରିବେ। ନେପାଳରେ ଭାରତର 2000 ଓ 500 ଟଙ୍କା ନୋଟ୍ ଚଳେନି। ତେଣୁ ଯଦି ଆପଣ ଟ୍ରେନ୍ରେ ଯାଉଛନ୍ତି ତେବେ ସୀମା ନିକଟରେ, ଆଉ ଯଦି ଉଡ଼ାଜାହାଜରେ ଯାଉଛନ୍ତି ତେବେ ବିମାନ ବନ୍ଦରରେ ମୁଦ୍ରା ପରିବର୍ତ୍ତନ କରାଇ ନେବା ଭଲ। 1 ଟଙ୍କା ଭାରତୀୟ ମୁଦ୍ରା ବଦଳରେ 1.61 ନେପାଳୀ ମୁଦ୍ରା ମିଳିଥାଏ। ଯଦି ଏଠାରେ ବୁଲୁବୁଲୁ ଆପଣଙ୍କ ପାଖରୁ ନଗଦ ଟଙ୍କା ସରିଯାଏ ତେବେ ବ୍ୟସ୍ତ ହେବାର କିଛି ନାହିଁ, ଏଠାରେ SBI ଭିଜା ATM କାର୍ଡ କାମ କରିଥାଏ। ନେପାଳର କୌଣସି ATMରୁ 10,000 ଟଙ୍କା ଉଠାଣ କଲେ ଭାରତୀୟଙ୍କ ଆକାଉଣ୍ଟରୁ 6,291 ଟଙ୍କା କଟିଥାଏ। ପ୍ରତି ଟ୍ରାନ୍ଜାକ୍ସନରେ 300 ଟଙ୍କା ଅଧିକ କଟିଥାଏ। କାଠମାଣ୍ଡୁରୁ ଓହ୍ଲାଇ ନେପାଳୀ ଭୋଜନର ମଜା ନିଅନ୍ତୁ ଓ ସେଠାରୁ ଥାମେଲ ବୁଲି ଯାଆନ୍ତୁ। କାଠମାଣ୍ଡୁରୁ ମାତ୍ର 4 କିଲୋମିଟର ଦୂର ଅଟେ ଥାମେଲ। ଏଠାରେ ବିଶ୍ୱ ପ୍ରସିଦ୍ଧ ପଶୁପତିନାଥଙ୍କ ମନ୍ଦିର ରହିଛି, ଯେଉଁଠାରେ ପ୍ରଭୁ ଶିବ ପୂଜା ପାଇଥାନ୍ତି। ସେହିଭଳି ଆପଣ ଲୁମ୍ବିନୀ ବୁଲିଗଲେ ବୌଦ୍ଧଙ୍କ ଜନ୍ମସ୍ଥଳ ସହ ବୌଦ୍ଧ ସ୍ତୂପ ଦେଖିବା ସହ ଶାସ୍ତ୍ର ବିଷୟରେ ମଧ୍ୟ ଜାଣିପାରିବେ। ଏହାପରେ ପାହାନ୍ତିଆରୁ ପହଞ୍ଚି ଯାଆନ୍ତୁ ନାଗରକୋଟ ହିଲ୍ରେ। ଏଠାରେ ସୁନ୍ଦରୀ ହିମାଳୟକୁ ଦେଖିବା ସହ ଏହାରି କୋଳରୁ ସୂର୍ଯ୍ୟ ଉଦୟର ଦୃଶ୍ୟ ବେଶ ମନୋରମ ରହିଥାଏ। ନେପାଳର ପାଟନା ବୁଲିଗଲେ ଆପଣ ସେଠାକାର ବଡ଼ ବଡ଼ ମହଲ ଓ ମନ୍ଦିରରେ ହୋଇଥିବା ସୁନ୍ଦର କାରୁକାର୍ଯ୍ୟର ମଜା ନେଇପାରିବେ। ଏହାସହ ଏଠାରେ ନେପାଳୀମାନଙ୍କ ହାତ ତିଆରି ପାରମ୍ପରିକ ଶାଢ଼ୀ ତିଆରି ବହୁ ପରିମାଣରେ କରାଯାଇଥାଏ। ସେଭଳି ଚିତୱାନ ଜାତୀୟ ଉଦ୍ୟାନ ବୁଲିଯାଇ ପ୍ରକୃତିର ବନରାଜି ସହ ବିଭିନ୍ନ ପଶୁମାନଙ୍କୁ ଦେଖିପାରିବେ। ଏଠାରେ ଏକ ସିଙ୍ଗିଆ ଗଣ୍ଡା ଦେଖିବାକୁ ମିଳିଥାନ୍ତି। ନେପାଳ ଗଲେ ସୀତାଙ୍କ ଜନ୍ମସ୍ଥଳୀ ଜନକପୁର ଦେଖିବାକୁ ଭୁଲିବେନି। ସୁନ୍ଦର ମହଲ ସାଙ୍ଗକୁ ମନ୍ଦିର ପୋଖରୀ ଦର୍ଶକଙ୍କୁ ବେଶ ଆକୃଷ୍ଟ କରିଥାଏ। ସେହିଭଳି ନେପାଳର ପର୍ଯ୍ୟଟନ ରାଜଧାନୀ ଭାବେ ପରିଚିତ ପୋଖରା ବୁଲିବା କେବେ ଭୁଲନ୍ତୁ ନାହିଁ। କାଠମାଣ୍ଡୁଠାରୁ 4-5 ଘଣ୍ଟା ବସ୍ ବା ବାଇକ୍ ଯାତ୍ରା ପରେ ଆପଣ ଏଠି ପହଞ୍ଚିପାରିବେ। ଏହି ସହରର ଦୃଶ୍ୟ ସାଙ୍ଗକୁ ସାରଙ୍ଗକୋଟରେ ସୂର୍ଯ୍ୟୋଦୟ ଓ ହିମାଳୟର 8ଟି ଜାକଗିରି ଶୃଙ୍ଗ ଦେଖିବାର ସୁଯୋଗ ପାଇବେ। ଏହାସହ ମହେନ୍ଦ୍ର ଗୁମ୍ଫା, ପ୍ୟାରାଗ୍ଲାଇଡ୍ ପଏଣ୍ଟର ମଜା ନେଇପାରିବେ। ଏହି ସହିତ ଫେୱା ହ୍ରଦ, ପୋଖରା ଭ୍ୟାଲି, ଟଲ୍ ବରାହି, ପୁରୁଣା ବଜାର, ବିନ୍ଧ୍ୟବାସିନୀ ମନ୍ଦିର ଆଦି ଦେଖିପାରିବେ। ଏଠାରେ ଅନ୍ତର୍ଜାତୀୟ ପାହାଡ଼ ସଂଗ୍ରହାଳୟ ମଧ୍ୟ ରହିଛି। ସେହିଭଳି ପୋଖରା ଯିବା ରାସ୍ତାରେ ମନୋକାମନା ମନ୍ଦିର ଦେଖିବା ଭୁଲିବେନି। ଏଠାରେ ଆପଣ କେବୁଲ୍ କାର୍ର ମଜା ମଧ୍ୟ ନେଇପାରିବେ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।